ଗୃହପାଳିତ ପଶୁ ଓ ଜଙ୍ଗଲୀ ପଶୁ। ଆଜି ଆମେ ଭିଡ଼ିଓଟିରେ ଯେତେ ପ୍ରକାର ପଶୁପକ୍ଷୀ ଅଛନ୍ତି ସେମାନଙ୍କ ବିଷୟରେ ଆଲୋଚନା କରିବା। ସେମାନଙ୍କୁ ଆମେ କୋଉ ନାଁରେ ଇଂଲିଶରେ କହିଥାଉ, ଯେମିତିକି ଡୋମେଷ୍ଟିକ୍ ଆନିମଲ୍, ପେଟ୍ ଆନିମଲ୍, ଫାର୍ମ ଆନିମଲ୍ ଆଉ ୱାଇଲ୍ଡ ଆନିମଲ୍। ଆମେ ସବୁ ପ୍ରକାର ପଶୁପକ୍ଷୀମାନଙ୍କ ବିଷୟରେ ଭଲ ଭାବରେ ଆଜି ଆମେ ଜାଣିବା। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆଜି ଆମେ ଆରମ୍ଭ କରିବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଏବଂ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ଗୃହପାଳିତ ପଶୁ ବା ଡୋମେଷ୍ଟିକ୍ ଆନିମଲ୍ ଅର୍ଥାତ୍ ଯେଉଁ ପଶୁପକ୍ଷୀମାନେ ଆମ ପାଖରେ ରୁହନ୍ତି, ସେମାନଙ୍କ ପାଖରୁ ଆମେ କିଛିଟା ବେନିଫିଟ୍ ପାଇଥାଉ ବା କିଛିଟା ସୁବିଧା ଆମେ ପାଇଥାଉ, ସେମାନଙ୍କୁ ଆମେ କହୁ ଡୋମେଷ୍ଟିକ୍ ଆନିମଲ୍। ଯେମିତିକି କ୍ୟାଟ୍, ଡଗ୍, ହେନ୍, ଏମାନେ ସବୁ ହେଉଛନ୍ତି ଆମର ଡୋମେଷ୍ଟିକ୍ ଆନିମଲ୍। ତେଣୁ ଦେଖିବା, ଯେମିତି ଆମର କ୍ୟାଟ୍ କ'ଣ କରେ, ଆମ ପାଖରେ ରୁହେ ଏବଂ ମୂଷାକୁ ଆମ ପାଖରୁ ଘଉଡ଼େଇ ଦେବାରେ ବା ଆମ ଘରଠୁ ଦୂରକୁ ଭଗେଇ ଦେବାରେ ସେ ସାହାଯ୍ୟ କରିଥାଏ। ସେମିତି କୁକୁର ଆମ ଘରକୁ ଜଗେ, କୁକୁଡ଼ାଠୁ ଆମେ ଅଣ୍ଡା ପାଇଥାଉ, ମାଂସ ପାଇଥାଉ। ଏମାନେ ସବୁ ହେଉଛନ୍ତି ଆମର ଗୃହପାଳିତ ପଶୁ। ୟା ବ୍ୟତୀତ ବହୁତ ଗୁଡ଼ିଏ ଗୃହପାଳିତ ପଶୁ ଅଛନ୍ତି। ଏଇଠି ମୁଁ ପୁରା ଲିଷ୍ଟ ଦେଇଛି, ଦେଖନ୍ତୁ। ଏହିସବୁ ପଶୁପକ୍ଷୀ ଗୁଡ଼ିକ ହେଉଛନ୍ତି ଆମର ଗୃହପାଳିତ ପଶୁ। ଏହା ବ୍ୟତୀତ କିଛିଟା ଆନିମଲ୍ ଅଛନ୍ତି ଯାହାକୁ ଆମେ କହୁ ଫାର୍ମ ଆନିମଲ୍, ଅର୍ଥାତ୍ ଡୋମେଷ୍ଟିକ୍ ଆନିମଲ୍ ମାନଙ୍କ ମଧ୍ୟରୁ କିଛିଟା ଆନିମଲ୍ ଅଛନ୍ତି ଫାର୍ମ ଆନିମଲ୍। ଅର୍ଥାତ୍ ସେମାନଙ୍କୁ ଆମେ କ'ଣ କରୁ, ଆମ ଘର ପାଖରେ ରଖୁ, କିନ୍ତୁ ସେମାନଙ୍କ ପାଇଁ ଅଲଗା ଗୋଟେ ଘର କରିଥାଉ। ସେଇଠି ଆମେ ତାଙ୍କୁ ପାଳିକି ରଖୁ ଏବଂ ସେମାନଙ୍କଠୁ ଆମର ଯେଉଁ ଆବଶ୍ୟକତା ଆମେ ସେମାନଙ୍କ ପାଖକୁ ଥାଏ, ଆମେ ତାକୁ ପୂରଣ କରିଥାଉ। ଯେମିତିକି କୁକୁଡ଼ା ପାଇଁ ଆମେ ଗୋଟେ ଫାର୍ମ କରିଥାଉ। ସେ ଫାର୍ମରେ ଆମେ କୁକୁଡ଼ାକୁ ରଖୁ, ସେଠୁ ଆମେ ତାଙ୍କର ଅଣ୍ଡା କଲେକ୍ସନ୍ କରୁ ଏବଂ ତାଙ୍କର ଆମ ମାଂସ ଯେତେବେଳେ ଆବଶ୍ୟକ ହୁଏ ଆମେ ପାଇଥାଉ। ତେଣୁ ସେ ହେଉଛି ଫାର୍ମ ଆନିମଲ୍। ସେମିତିଆ ଗାଈକି ଆମେ ମଧ୍ୟ ଫାର୍ମରେ ରଖିଥାଉ, ଗାଈ ପାଖରୁ ଆମେ କ୍ଷୀର ଆମର ସଂଗ୍ରହ କରିଥାଉ। ତେଣୁ ଏମାନେ ହେଉଛନ୍ତି ଫାର୍ମ ଆନିମଲ୍। ସେଇଭଳିଆ ଏଠି ମୁଁ ଗୁଡ଼ାଏ ପଶୁପକ୍ଷୀମାନଙ୍କ ଚିତ୍ର ଦେଇଛି, ଯେଉଁମାନେ ଡୋମେଷ୍ଟିକ୍ ଆନିମଲ୍ ଅଟନ୍ତି, କିନ୍ତୁ ସେମାନେ ହେଉଛନ୍ତି ଫାର୍ମ ଆନିମଲ୍। ଓକେ, ଏସବୁ ପିକ୍ଚର ଗୁଡ଼ିକ ଦେଖି ନିଅନ୍ତୁ, ଭଲ ଭାବରେ ପଢ଼ନ୍ତୁ, ଜାଣନ୍ତୁ ଯେ ଏଇମାନେ ହେଉଛନ୍ତି ଫାର୍ମ ଆନିମଲ୍। ଏହା ବ୍ୟତୀତ ଆଉ କିଛିଟା ପଶୁ ଅଛନ୍ତି ପେଟ୍ ଆନିମଲ୍, ଅର୍ଥାତ୍ ଡୋମେଷ୍ଟିକ୍ ଆନିମଲ୍ ମାନଙ୍କ ମଧ୍ୟରୁ କିଛିଟା ହେଉଛନ୍ତି ଫାର୍ମ ଆନିମଲ୍, ଆଉ କିଛିଟା ହେଉଛନ୍ତି ପେଟ୍ ଆନିମଲ୍। ପେଟ୍ ଆନିମଲ୍ ମାନେ ଯେଉଁମାନେ ଆମ ପାଖରେ ଆମ ଘରେ ରୁହନ୍ତି, ସେମାନେ ଆମ ପାଖରେ ଆମ ଘରେ ରୁହନ୍ତି, ସେଗୁଡ଼ା ହେଉଛନ୍ତି ପେଟ୍ ଆନିମଲ୍। ଦେଖନ୍ତୁ କ୍ୟାଟ୍, ଡଗ୍, ରାବିଟ୍, ଏଗୁଡ଼ାକ ସବୁ ହେଉଛନ୍ତି ପେଟ୍ ଆନିମଲ୍। ଏମାନଙ୍କୁ ଛାଡ଼ିଦେଲେ ଆଉ ଯେଉଁ ବହୁତ ଗୁଡ଼ାଏ ପଶୁପକ୍ଷୀ ଅଛନ୍ତି ଆମେ ଜାଣିଛେ, ଯେମିତିକି ଆପଣଙ୍କର ପ୍ୟାରୋଟ୍ ହେଇଗଲା, ମାନେ ଶୁଆ ହେଲା, ଆପଣଙ୍କର ଆଉ କିଛି ଗୁଡ଼ା ସବୁ ପଶୁପକ୍ଷୀ ଅଛନ୍ତି ଯେଉଁଗୁଡ଼ା ଆମେ ପେଟ୍ ଆନିମଲ୍ ମଧ୍ୟ କହୁଥାଉ। ଏହା ବ୍ୟତୀତ ଏମାନେ ସବୁ ଗଲେ ଡୋମେଷ୍ଟିକ୍ ଆନିମଲ୍ ଭିତରେ। ୟାକୁ ଛାଡ଼ିଦେଲେ ଆଉ ଯେଉଁ ଯେତେ ପଶୁପକ୍ଷୀ ରହିଲେ ତାକୁ ଆମେ କହିବା ୱାଇଲ୍ଡ ଆନିମଲ୍ ବା ଜଙ୍ଗଲୀ ପଶୁ। ଯେଉଁମାନେ ଜଙ୍ଗଲରେ ରୁହନ୍ତି ତାଙ୍କୁ ଆମେ ଜଙ୍ଗଲରେ ଦେଖିଥାଉ। ସେମାନେ ଜଙ୍ଗଲରେ ତାଙ୍କର ଖାଦ୍ୟ ସଂଗ୍ରହ କରନ୍ତି, ଜଙ୍ଗଲରେ ହିଁ ରୁହନ୍ତି ଏବଂ ସେମାନଙ୍କ ସହିତ ଆମର କୌଣସି ରିଲେସନ୍ ନଥାଏ। ସେଗୁଡ଼ା ହେଉଛନ୍ତି ଜଙ୍ଗଲୀ ଆନିମଲ୍, ଯେମିତିକି ଟାଇଗର୍, ଲାୟନ୍, ପିକକ୍, ଏମାନେ ସବୁ ହେଉଛନ୍ତି ଜଙ୍ଗଲରେ ରହୁଥିବା ପଶୁପକ୍ଷୀ। ଏଠି ଦେଖନ୍ତୁ ମୁଁ ବହୁତ ଗୁଡ଼ାଏ ଚିତ୍ର ଦେଇଛି, ଯେମିତିକି କଙ୍ଗାରୁ, ମଙ୍କି, ସ୍ନେକ୍, ଜେବ୍ରା, ଲାୟନ୍, ଏଲିଫ୍ୟାଣ୍ଟ, ପାଣ୍ଡା, ଏସବୁ ଯେତେ ମୁଁ ପଶୁପକ୍ଷୀମାନଙ୍କ ଚିତ୍ର ଗୁଡ଼ାକ ଦେଇଛି, ଏମାନେ ହେଉଛନ୍ତି ଜଙ୍ଗଲୀ ଆନିମଲ୍ ବା ୱାଇଲ୍ଡ ଆନିମଲ୍। ସେମାନେ ସବୁ ଜଙ୍ଗଲରେ ରୁହନ୍ତି। ତ ସାଙ୍ଗମାନେ, ଆଶା କରୁଛି ମୁଁ ଆପଣ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବେ। ଆଉ ଆଜିର ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କମେଣ୍ଟ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରନ୍ତୁ, ସଦା ସେମାନେ ମଧ୍ୟ ଜାଣିପାରିବେ ଯେ କୋଉ ପଶୁପକ୍ଷୀ ଆମେ ଡୋମେଷ୍ଟିକ୍ ଆନିମଲ୍ କହୁ, ପେଟ୍ ଆନିମଲ୍ କହୁ, ଫାର୍ମ ଆନିମଲ୍ ଆଉ ୱାଇଲ୍ଡ ଆନିମଲ୍ କହିଥାଉ। ତେଣୁ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।